ରାଇତା ରାଇତା ତୋର ଘଇତା ଘଇତା ଡାଲମା ଡାଲମା ନବୀନ ଦେବ ତତେ ଚୁମା। ତେବେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ତେବେ ଯୁବପିଢ଼ିକୁ ଖରାପ କରୁଛି ପାଣ୍ଡିଆନ ବୋଲି ଏବେ ଚର୍ଚ୍ଚାରେ ରହିଛନ୍ତି ପାଣ୍ଡିଆନ। ତେବେ ନବୀନ ଗଢ଼ିବ ନୂଆ ଓଡ଼ିଶା। ତେବେ ନୂଆ ଓଡ଼ିଶା ଗଢ଼ିବା ନାଁରେ ସେ ରାସଲୀଳା ଓଡ଼ିଶା ଗଢ଼ିଛନ୍ତି ପାଣ୍ଡିଆନ। କେତେବେଳେ ପିଲାମାନଙ୍କ ଆଗରେ ଖରାପ ନାଚ ପ୍ରଦର୍ଶନ ହେଉଛି ତ କେତେବେଳେ ଡାଲମା ରାଇତା। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ପିଲାମାନଙ୍କୁ ବିଗାଡ଼ିବାରେ ଲାଗିଛନ୍ତି, ପାଣ୍ଡିଆନ ପିଲାମାନଙ୍କର ପାଠପଢ଼ା କଣ୍ଟିନ୍ୟୁ ହୋଇପାରିନାହିଁ। କିଛି ପଢ଼ା ହୋଇନି, ଏପଟେ ପୁଣି ସେମିଷ୍ଟାର ଏକ୍ଜାମ୍ ପିଲାମାନଙ୍କ ମୁଣ୍ଡ ଉପରେ। ଏହା ସତ୍ତ୍ୱେ ବି ପାଣ୍ଡିଆନ ଦେଶର ଭବିଷ୍ୟତ ପିଲାମାନଙ୍କୁ ବିଗାଡ଼ିବାରେ ଲାଗିଛନ୍ତି। ତେବେ ଡାଲମା ରାଇତା ତ ଏହା ଝଲକ ଥିଲା। ଆଗରୁ ପିଲାମାନଙ୍କୁ ଲଙ୍ଗଳା ନାଚ ଦେଖିବା ପାଇଁ ବାକି ରହିଲା। ତେବେ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁଜ୍ ଟଲ୍କ ଓଡ଼ିଆ।